ଆଜ୍ଞା ଆପଣଙ୍କ ନାଁଟା କ'ଣ କହିଲେ? ପ୍ରଫୁଲ୍ଲ କୁମାର ପଣ୍ଡା। ପ୍ରଫୁଲ୍ଲ କୁମାର ପଣ୍ଡା। ଆପଣଙ୍କର କ'ଣ ହେଇଥିଲା କହିଲେ? ଏଇ ଗୋଟେ ଯାଦୁ ଭଳିଆ ହେଇଥିଲା, ପ୍ରାୟ 4 ବର୍ଷ ହେଲା ଭଲ ହେଉନଥିଲା। ଆଜ୍ଞା, ତ 4 ବର୍ଷ ହେଲା ଯେଉଁ ଭଲ ହେଉନଥିଲା କୋଉଠୁ କିଛି ମେଡ଼ିସିନ ଖାଇଥିଲେ? ଜଳେନ୍ଦ୍ର ସେଠୀଠୁ 3 ଥର ଆଣିଲି, 900 ନାଖେ 2700 ଟଙ୍କାର ଔଷଧ। ସୁବୁଧି ମେଡ଼ିକାଲରୁ 90 ନାଖେ 2 ଥର ଆଣିଲି। ଆଉ ଗୋଟେ ସୁଣ୍ଡି କମ୍ପାଉଣ୍ଡରଠୁ 60 2ଟା କ୍ରିମ୍ ଆଣିଲି, ଭଲ ହେଇନଥିଲା। ଆଚ୍ଛା, କେତେ ବର୍ଷ ହେଲା ଏଇଟା ଖାଇଛନ୍ତି? 4 ବର୍ଷ ହେଇଥିଲା, ଭଲ ହେଇନଥିଲା। ବର୍ତ୍ତମାନ ଏଠି 15 ଦିନରେ ପୁରା ଭଲ ହେଇଗଲା। ଅଳ୍ପ ଅଛି ଆଉ ଅଳ୍ପ ଅଛି। ଆଚ୍ଛା, 15 ଦିନ ଖାଇଛନ୍ତି ମାତ୍ର? ଆଉ ଥରେ ଆଉ ଗୋଟେ ଔଷଧ ମଗେଇକିରି ଖାଇବେ ନାଇଁ? ଠିକ୍ ଅଛି। ଆପଣ ଭାବୁଛନ୍ତି ଯେ ଏଇଟା ପୁରା କମିଗଲା ବୋଲି? ନାଇଁ, ପୁରା କମିଯିବ। ଆଉ ଗୋଟେ ଔଷଧ ଖାଇଲେ ନାଇଁ, ଆପଣ ଭାବୁଛନ୍ତି ଯେ ଏଇଟା କମିଯିବ ବୋଲି ନା? ବିଶ୍ୱାସ ହେବା ଯେଉଁ ମୁଁ ମଗେଇଲି ନା, ଆଚ୍ଛା, ବିଶ୍ୱାସ ହିଁ ମୂଳ। ବିଶ୍ୱାସ ଯୋଗୁଁ ଭଲ ହେଇଗଲା। ଆଉ ଗୋଟେ ଔଷଧ ମୁଁ ଖାଇବି। ହଉ, ଧନ୍ୟବାଦ। ଆପଣ ଖାଆନ୍ତୁ ଆଉ ଭଲ ହୁଅନ୍ତୁ। ଯଦି ବି ଆପଣ କିଛି ଲୋକକୁ ଏଇ ଟାଇପ୍ର ଦେଖୁଛନ୍ତି ତାହେଲେ ସେମାନଙ୍କୁ ବି କୁହନ୍ତୁ। ନମସ୍କାର ଆଜ୍ଞା। ନମସ୍କାର।